ମୁଣ୍ଡର ପୋଜିସନ ବଦଳିବ, ମୁଣ୍ଡ straight। ଶ୍ୱାସ ଧରି ଧୀରେ ଧୀରେ ପଛକୁ ଝୁକନ୍ତୁ। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡ ଆଉ କାନ୍ଧ ଆକ୍ଟିଭ ହେଇଥାଏ। ଯାଉଥିବା, ଶ୍ୱାସ ଧରୁଥିବା, ଯାହା ପ୍ରଥମେ ଯେଉଁ ଦୁଇଟା ପର୍ଯ୍ୟାୟରେ ଅଭ୍ୟାସ କଲେ, ସେଟାକୁ ସିଙ୍କ୍ରୋନାଇଜ କରୁଛେ ଆମେ ଡାହାଣରୁ ବାମକୁ କ୍ଲକ୍ ୱାଇଜ ପ୍ରଥମେ ବୁଲେଇବା। ମୁଁ ଗୋଟେ ଗଞ୍ଜି ନବ ନା? ଶ୍ୱାସ ଛାଡ଼ି ଧୀରେ ଧୀରେ ୱାପସ ବାମ ପାଦକୁ ଡାହାଣ ପାଦ ସହିତ ମିଶାଇ ଦିଅନ୍ତୁ। ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ ରଖିବା, ଦୁଇ ହାତକୁ ଧ୍ୟାନ ମୁଦ୍ରା ରଖିବା। ଆଣ୍ଠୁ ଉପରେ ହାତ ଚକିକୁ ଓଲଟେଇକି ରଖନ୍ତୁ। ନମସ୍କାର, ଭାରତୀୟ ଯୋଗ ସଂସ୍ଥା ଢେଙ୍କାନାଳ ଜିଲ୍ଲାର ମୁଁ ରୂପ ପ୍ରଧାନ। ତ ଆଜି ବରିଷ୍ଠ ନାଗରିକ ଦିବସ, ଆମର ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଯୋଉ କରାଯାଇଛି ଆଜି, ଏଇଟା ବହୁତ ସୁନ୍ଦର ଭାବରେ ନ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ କରି ସମସ୍ତ ବରିଷ୍ଠ ନାଗରିକ ମାନଙ୍କୁ କିପରି ଅଧିକରୁ ଅଧିକ ସୁସ୍ଥ କରାଯିବ, ସେ ବିଷୟରେ ଆଜି ଆମେ ସୁନ୍ଦର ଭାବରେ ପରିଚାଳନା କରିଛୁ। ସମସ୍ତଙ୍କ ଶରୀର ସୁସ୍ଥତା, ମାନସିକ ସୁସ୍ଥତା ଏବଂ ସାମାଜିକ ସୁସ୍ଥତା ସହିତ ଆଧ୍ୟାତ୍ମିକ ସୁସ୍ଥତା କିପରି ହେଇପାରିବ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ, ଧ୍ୟାନ ପର୍ଯ୍ୟନ୍ତ ଆମେ ସମସ୍ତ କମ୍ପ୍ଲିଟ କରିଛୁ। ଆଜି ବହୁତ ଭଲ ଭାବରେ କରାଯାଉଛି। ସେଥିପାଇଁ ସମସ୍ତ ବରିଷ୍ଠ ନାଗରିକଙ୍କୁ ଅନେକ ଅନେକ ଧନ୍ୟବାଦ। ଧୀରେ ଧୀରେ ପଛକୁ ଝୁକନ୍ତୁ। ଏହି ଆସନ କରିବା ଦ୍ୱାରା ମେରୁଦଣ୍ଡ ଆଉ କାନ୍ଧ ଆକ୍ଟିଭ ହେଇଥାଏ। ମୁଁ ସୁଶୀଲ କୁମାର ପଣ୍ଡା, ଭାରତୀୟ ଯୋଗ ସଂସ୍ଥାନର ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଧାନ। ମୋ ପାଖରେ ଅଛନ୍ତି ଜିଲ୍ଲା ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ। ତ ଆଜି ଜିଲ୍ଲା ସ୍ତରୀୟ ସାମାଜିକ ନ୍ୟାୟ ଦିବସ ତଥା ବରିଷ୍ଠ ନାଗରିକ ମାନଙ୍କ ପାଇଁ ଯୋଗ ଦିବସ ଏଠି ପାଳନ ହେଉଥିଲା। ଆମ ଜିଲ୍ଲା ପ୍ରଶାସନ ତରଫରୁ ସକାଳ 5:30ରୁ ଆସି ଏଠି ଆସନ ବିଛେଇ ଆମେ ଯୋଗ ଆରମ୍ଭ କରିଥିଲୁ। ତ ଏଠି ଶତାଧିକ ଲୋକ ଉପସ୍ଥିତ ଥିଲେ ଏବଂ ସେଥିରେ ଆସନ, ପ୍ରାଣାୟାମ ଏବଂ ଧ୍ୟାନ ର ତିନୋଟି ଯାକ ପର୍ଯ୍ୟାୟ ଖୁବ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା ଏବଂ ସମସ୍ତେ ଏ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା, ସମସ୍ତେ ସନ୍ତୁଷ୍ଟ ଲାଭ କରିଛନ୍ତି ଏବଂ ପରେ ପରେ ଜଳଖିଆ ବ୍ୟବସ୍ଥା ଅଛି। ଏବଂ ଆଜି ଏଇ ଦିନ ଯାକର କାର୍ଯ୍ୟକ୍ରମ ଏଠି ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ହେଲ୍ଥ ଚେକଅପ୍ ଏବଂ ସାଧାରଣ ବୈଠକ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ଅଛି। ଅତି ସୁନ୍ଦର ଭାବରେ ପ୍ରଶାସନ ଆଜି କରିଛି। ସମସ୍ତଙ୍କୁ ଧନ୍ୟବାଦ। ବାମ ପଟକୁ, ସରି, ଦୁଇ ପାଦରେ, ଦୁଇ ପାଦ ଭିତରେ 2 ଫୁଟର ଡିଷ୍ଟାନ୍ସ ରଖି ଦିଅନ୍ତୁ। ହଁ, ଧନ୍ୟବାଦ। ହାତ ଏବେ ଆମର ଉପରେ।